गणपति दौर पाँच टाँग अधिक दौर पचिश दौरान अन्न मैंने गणपति तीस टाँग लेखाएं दौर के जिके तार गणपतिर सर्विस फास्ट रोज भल रोज बिहेवियर भल रोज निश्चिंत ए सेक्टर भल हाई प्रॉफिटेबल बिजनेस आसतु ए सेक्टर सेक्टर तो आसतु गणपति ही चूज करूँ मुझे कहूँ कहीं निजे कस्टमर अच्छी बर्ष भल सर्विस भी देखु भल बिहेवियर अच्छी भल तर ईटा अच्छी कस्टमर सर्विसटा ही भल अच्छे निश्चिंत भाव में ना प्रॉफिट ना मुझे कहीं बीएससी ग्रेजुएशन सारिकी जॉब नक लाइन में रुँ तथा तो मिनिमम जदि गोटे लोक प्रतिदिन सात आठ घंटा भी मेसीन चलेबे तेल से किसी ना भी थर्टी थर्टी फाइव थाउजेंड तीस रु पैंतीस हजार भले आराम से प्रॉफिट करसक दर्शक बंधु आजिकल समस्ते बिजनेस कथा भावुंट जिते बड़े बिजनेस कथा मन में चिंता आसे बहुत प्रकार बिजनेस आइडिया आसे तो समस्ते जापारे पर्टिकुलर को बिजनेस कले से आमको प्रॉफिट मिल तो बर्तमान आज आम आसिक पहुँची जाइ गणपति एंटरप्राइज अगरबत्ती फैक्ट्री रे। तो चलत देखा सेमती कंज्यूमर मैंने बिजनेस करजनेस कर ठिक सठिक प्रॉफिट पाई पार नहीं चलो सहित आम कथा आपर जो अगरबत्ती रोचे माने कंपनी अच्छी तो केमिति जानिले ए विषय रे गणपति एंटरप्राइज विषय केमिति जानिले कहाटू जानिले यूट्यूब रे ही सब देखिले फॉलो करे यूट्यूब रे बिजनेस आईडिया सब देखे यूट्यूब रे ही देखि के आसीले मैडम से तो कांटेक्ट रे करली नहीं बहुत सारा कंपनीज अच्छी बहुत सारा अच्छी तो गणपति को कोन पाइन चूज करले गणपंत्र मु देखिली तार अच्छी फीडबैक भलो अच्छी फीडबैक भलो अच्छी तापर कस्टमर मु भी दिजन जन हे तो कथा आली आसला कथा हली मैडम सहित भी कथा हली मुँह भी आम लोकाल भी आउ दु तीन जन सहित कथ प्रॉपर्ली थर होटी आस गणपति सब बेस्ट सुविधा कौन दौर मैं कंज्यूमर मान मार्केट अपेक्षा मार्केट पचीस टाँग अलग एंटरप्राइज दौरान कि गणपति दौर पाँच टाँग अधिक दौर पचीस दौरान अन्न मैंने गणपति तीस टाँग लेखाएं दौर के जिके तार गणपतिर सर्विस फास्ट रोज भल रोज बिहेवियर भल रोज ए गणपति के केबेठर मशीन किनि बरसे हि जीव केमति कोन तार सर्विस रहउची मशीन किनिबा भितर किछ प्रॉब्लम है मशीनरी इनसा तो प्रॉब्लम रहइबो किंतु अंकर सर्विस टा भलो रहउची जेमति कहली 24 घंटा भितर सॉल्यूशन तले किनिले मशीन किनले तो सर्विस पई से माने केमति कोन प्रॉफिट होउची मशीनरी किनला पर तंकर जाउचंदी ट्रेनर दि दिन रही प्रॉपर्ली पूरा सिखउचंदी सिखे सारे आसला पर तेणी आम जहाँ सुविधा असुविधा सहित कंट्राक्टर आम अच्छा सर्ट आउट से करूपकाठी बिजनेस स्टार्ट कले तो आपंकर दिन को केते कौन प्रोडक्शन है स्टार्ट तो फास्ट कम बाहर था बस एबे मु तो 15 दिन थोड़े माल दौर 15 दिन मोर पाखापाखि 5 क्विंटल भाई माल आस मंथ 10 क्विंटल भाई माल मुझे आज्ञा दस क्विंटल माल दर्शक माने जो माने बिजनेस करिया को चाहूछंती अगरबत्ती बिजनेस से मानको कौन सजेस्ट करिवे निश्चिंत ए सेक्टर भलो हाई प्रॉफिटेबल बिजनेस आसतु ए सेक्टर सेक्टर तो आसतु गणपति ही चूज करूँ मुझे कहूँ कहीं निजे कस्टमर अच्छी बर्ष भल सर्विस भी देखु भल बिहेवियर अच्छी भल तर ईटा अच्छी कस्टमर सर्विसटा ही भल अच्छे भल अच्छे तो आपणकर जो मेसीन टा नहीं कत मेसीन आप मु गोटे नै छ आ गोटे मैडम से तो कथा हो जे आ गोटे पके रहो नै छथि आगे से मशीन रे बेले बेले काम करला बेले काठी लागि जाउथबो कोन प्रॉब्लम तो इशू रहथियो से इशू केमिति कोन ठीक करनथि से फोन माध्यम रे वीडियो कॉल रे मैडम से तो कथा ही हमर अछन्दि आकाश बु अछन्दि सर्विस भल दियन्थि कथा होन्थि वीडियो कॉल भी सॉर्ट आउट हो आपण एका कछु ना कोन लोक रखछन काम नै नै मु जण को रखी काम करू छी ठीक है तो आउ कौन कहवाक चाहिए गणपति एंटरप्राइज जो मैंने भावुंट कि आसिक बिजनेस स्टार्ट करेंगे निहाती भाव आसतु आसतु गणपति मैडम सहित कथ हूँ भल आप भी सैटिस्फाइड निश्चिंत भाव आगुरी आप कौन कर बर्तमान बीएससी ग्रेजुएट पर जब्रे थी एवं जब्रे ना ये सेक्टर ही अच्छे सडन कहीं आसला जो गोटे अगरबत्ती गोटे धूपकाठी बिजनेस स्टार्ट मोर स्टार्ट बिजनेस आईडिया मैंने बिजनेस करने इच्छा था मु देखिली जमी यूट्यूब मैडम सहित कथा केमी कौन देखिए आई से भल भाव देखी सारापर मुझ चूज कली ना ये प्रॉफिट अच्छे निश्चिंत भाव
ନହେଲେ ପ୍ରଫିଟ୍ ନଥିଲେ ମୁଁ କାହିଁକି ବିଏସ୍ସି ଗ୍ରାଜୁଏସନ୍ ସାରିକି ଜବ୍ ନ କରି ଲାଇନ୍ରେ ରୁହନ୍ତି। ଆମର ଯେଉଁ କଷ୍ଟମର ମାନେ ଅଛନ୍ତି, ମୁଁ ତ ସମସ୍ତଙ୍କୁ କହିପାରିବିନି, ତମ କଥା କହି ପର୍ସନାଲ ତମକୁ କେମିତି ବିଜନେସ୍ ଲାଗୁଛି, ମାନେ ଏଥିରେ କ'ଣ ତମର ଫ୍ୟୁଚର ହେଇପାରିବ? ନିହାତି ଭାବରେ ଫ୍ୟୁଚର କାହିଁ ହେଇପାରିବନି, ପ୍ରତ୍ୟେକ କାମରେ ଛୋଟ ବଡ଼ କିଛି ନଥାଏ, ଆମେ ଯଦି କରିପାରିବା ନିହାତି ଭାବରେ ଫ୍ୟୁଚର ହେଇପାରିବ। ଆମେ ତ ମେନ୍ କମ୍ପାନୀ ଯଦି ଆମକୁ ଦେଇପାରୁ ସହଯୋଗ କରିପାରୁଛୁ ତାହେଲେ ଆମେ ଚାହିଁଲେ ନିଶ୍ଚିନ୍ତ ଭାବରେ ଫ୍ୟୁଚର ହେଇପାରିବ। ତାର ଏବେ ବର୍ତ୍ତମାନ ମୋ ସହିତ ଆଉ ଜଣେ କନଜ୍ୟୁମର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା, ସିଏ କିପରି ଭାବେ ତାଙ୍କର ବିଜନେସ୍ ଷ୍ଟାର୍ଟ କରିଥିଲେ। ସାର୍ ଷ୍ଟନ୍ସର ଟିଭିକୁ ଆପଣଙ୍କୁ ସ୍ୱାଗତ। ମୋ ନାଁ ଅଶ୍ୱିନୀ କୁମାର, ଆମ ଘର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର। ମୁଁ ତ ଆକ୍ଚୁଆଲି ରହୁନଥିଲି ଇଣ୍ଡିଆରେ, ମୁଁ ଅଦର କଣ୍ଟ୍ରିରେ ଥିଲି। ମୁଁ ୟୁଟ୍ୟୁବ୍ ଦେଖିକିରି ମୁଁ ଏଠିକି ଆସିଛି। ନା ୟୁଟ୍ୟୁବ୍ରୁ ଦେଖିକି ଡାଇରେକ୍ଟ ଆସିଲି। ଆଜ୍ଞା, ନା ମୁଁ ଦେଖି ମୁଁ ଯାଇଥିଲି ଦୁଇ ତିନିଟା ଏଣ୍ଟରପ୍ରାଇଜ୍କୁ ଯାଇଥିଲି, ମୋତେ ଗଣପତି ଭଲ ଲାଗିଲା, ମୁଁ ତେଣୁ ଏଠି ଚୁଜ୍ କରିଥିଲି ଗଣପତି। ଆଜ୍ଞା, ମୁଁ ବର୍ତ୍ତମାନ ଷ୍ଟାର୍ଟିଂ 8 ମାସ ହେଲା ଷ୍ଟାର୍ଟିଂ କରୁଛି ଗୋଟେ ମେସିନ୍। ଆଜ୍ଞା, ଆଜ୍ଞା ବଢ଼ିପାରିବ, ଯଦି ମେହନତ କରିବ ତାହେଲେ ବଢ଼ିପାରିବ, କିଛି ଅସୁବିଧା ନାହିଁ। କେତେ ଆପଣଙ୍କ ପ୍ରଡକ୍ସନ ହେଉଛି, ମାସକୁ କେତେ ହେଉଛି? ଘଣ୍ଟାକୁ 5 କିଲୋ ଆସୁଛି। ନାଇଁ ଜଣେ ଅଛି, ଗଣପତି ଆସନ୍ତୁ, ଆସିକି ଇଏ କରନ୍ତୁ, କିନ୍ତୁ ମେହନତ କଲେ ଫଳ ନିଶ୍ଚିତ ମିଳିବ, କାମ କରିଲେ କିଛି ଅସୁବିଧା ନାହିଁ। ମେସିନ୍ ଅସୁବିଧା ହେଲେ ଆମର ଆକାଶ ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିଲେ ସେ ତାର ସଲ୍ଭ କରୁଛନ୍ତି, ସେ କଷ୍ଟମର ଷ୍ଟେନର୍ ପଠେଇ ସଲ୍ଭ କରୁଛନ୍ତି। ତାଙ୍କର ଟ୍ରାନ୍ସପୋର୍ଟିଂଟା ରହୁଛି 50-50, ସେ 50 ଦେବେ, ମୁଁ 50 ଦେବି। ଆଜ୍ଞା, ଦର୍ଶକ ମାନେ ଯେଉଁମାନେ ଆଗକୁ ଯୁବପିଢ଼ି ଯେଉଁ ଯୁବପିଢ଼ି ଆଗକୁ ଅଗରବତୀ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ସଜେଷ୍ଟ କରିବେ? ନାଇଁ, ସେମାନେ ଆସନ୍ତୁ, ଆସିକି ମେସିନ୍ ନିଅନ୍ତୁ, ନେଇକି କାମଦାମ କରନ୍ତୁ, କିନ୍ତୁ ମେହନତ କଲେ ନିଶ୍ଚିତ ମିଳିବ। ମେସିନ୍ ୱାରେଣ୍ଟି 1 ବର୍ଷ। ଆଜ୍ଞା, ମେସିନ୍ର ପଇସା ଉଠିଗଲାଣି? ନାଇଁ, ମେସିନ୍ର ପଇସା ହଁ ଉଠିଲାଣି। ଆଜ୍ଞା, ନା ଗୋଟେ ମେସିନ୍ ନେଇଛି, ଆଉ ଗୋଟେ ମେସିନ୍ ନେବା ପାଇଁ ଚେଷ୍ଟା କରୁଛି। ଆଜି ମାଲ ଦେବା ପାଇଁ ମାସ? ଆଜ୍ଞା, ଆଜି 2 କ୍ୱିଣ୍ଟାଲ ଧରିକି ଆସିଛି। ଲୋକେସନ୍ ବାଣପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର। ନମସ୍କାର, ମୋ ନାଁ ସୋନାଲି, ମୁଁ ଗଣପତି ଏଣ୍ଟରପ୍ରାଇଜେସ୍ର ବ୍ରାଞ୍ଚ ମ୍ୟାନେଜର କହୁଥିଲି। ବେସିକାଲି ଆମେ ଅଗରବତୀ ମେସିନ୍ ଆଉ ପେପର୍ ପ୍ଲେଟ୍ ମେସିନ୍ ଉପରେ ଡିଲ୍ କରୁଛୁ ସାର୍। ହେଇଗଲାଣି ସାର୍ 5.5 ବର୍ଷ ପାଖାପାଖି। ହଁ, ମେସିନ୍ ମେଟେରିଆଲ୍ ସବୁ ଆମ ପାଖରେ ବିକ୍ରି ହେଉଛି ସାର୍, ସ୍ପେଶିଆଲି ଆମେ ଅଗରବତୀ ମେସିନ୍ ଉପରେ ବେଶୀ ଡିଲ୍ କରୁଛୁ, ଯେଉଁଥିରେ କି ମେସିନ୍ ମେଟେରିଆଲ୍ 2ଟା ଯାକ ଆମ ପାଖରେ ମିଳୁଛି। ଆପଣ ମେସିନ୍ ମେଟେରିଆଲ୍ 2ଟା ଯାକ କିଣିକି ନେଇପାରିବେ, ପ୍ରଡକ୍ସନ୍ ବନେଇକି ତାକୁ ପୁଣି ଆପଣ କମ୍ପାନୀକୁ ହିଁ ବିକ୍ରି କରିପାରିବେ, ବାହାରେ କେଉଁଠି କଷ୍ଟମର୍ ଖୋଜିବା କି ବିକ୍ରି କରିବା ଦରକାର ନାହିଁ, ସେଟା ଆପଣ ଆମକୁ ହିଁ ବିକ୍ରି କରିଦେଇପାରିବେ। ଦେଖନ୍ତୁ ସାର୍, ସେଟା ତ ଡିପେଣ୍ଡ କରେ ଗୋଟେ ଲୋକ କେତେ ଘଣ୍ଟା ମେସିନ୍ ଚଲାଉଛନ୍ତି ତା ଉପରେ, ତଥାପି ମିନିମମ୍ ଯଦି ଗୋଟେ ଲୋକ ପ୍ରତିଦିନ 7-8 ଘଣ୍ଟା ବି ମେସିନ୍ ଚଲାଇବେ ତାହେଲେ ସେ କିଛି ନହେଲେ ବି 30-35,000 30-35,000 ଭଳିଆ ଆରାମସେ ପ୍ରଫିଟ୍ କରିପାରିବେ ମାସକୁ ସାର୍। ର ମେଟେରିଆଲ୍ ଆମରି ପାଖରେ ହିଁ ରହିବ ସାର୍, ସବୁ ଆମ ପାଖରେ ରହୁଛି। ଆପଣ ପର୍ କେଜି ଆମଠୁ 50 ଟଙ୍କାରେ କିଣୁଛନ୍ତି, 80 ଟଙ୍କାରେ ଆମକୁ ବିକ୍ରି କରୁଛନ୍ତି, 30 ରୁପିଜ୍ ଆପଣଙ୍କର ପ୍ରଫିଟ୍ ରହୁଛି କେଜି ପିଛା। ଆପଣଙ୍କର ଅଗରବତୀ ମେସିନ୍ର 2 ପ୍ରକାର ଭେରାଇଟି ରହୁଛି ସାର୍, ଅଟୋମେଟିକ୍ ମେସିନ୍ ଆଉ ମାନୁଆଲ୍ ମେସିନ୍। ମାନୁଆଲ୍ ମେସିନ୍ଟା ଆପଣଙ୍କୁ 30,000 ଆସିବ, ଯେଉଁଟାକି ଆପଣଙ୍କୁ ପେଡ଼ଲିଂ ଦ୍ୱାରା ଚଲାଇବାକୁ ପଡ଼ିବ, ଘଣ୍ଟାକୁ 1-1.5 କିଲୋ ଭଳିଆ ପ୍ରଡକ୍ସନ୍ ଦେବ। ଅଟୋମେଟିକ୍ ମେସିନ୍ ଆପଣଙ୍କର ଡାଇରେକ୍ଟ କରେଣ୍ଟରେ ଚାଲିବ, ଯିଏକି ଘଣ୍ଟାକୁ ଆପଣଙ୍କୁ 7-8 କେଜି ଭଳିଆ ପ୍ରଡକ୍ସନ୍ ଦେବ। ଗୋଟାଏ ବର୍ଷ ମେସିନ୍ ୱାରେଣ୍ଟି ପିରିୟଡ଼ ଭିତରେ ରହିବ, ଆଉ 5 ବର୍ଷର ଆମର ଏଗ୍ରିମେଣ୍ଟ ରହୁଛି, ବାଇ ବ୍ୟାକ୍ ପାଇଁ ଏଗ୍ରିମେଣ୍ଟ ରହୁଛି, ବର୍ଷକ ଭିତରେ ଆପଣଙ୍କର ଯାହା ସର୍ଭିସ୍ ସବୁ ଫ୍ରି ରହିବ କମ୍ପାନୀ ତରଫରୁ। ନିଶ୍ଚୟ ସାର୍, ମେସିନ୍ ଅଛି ତ ଖରାପ ତ ନିଶ୍ଚୟ ହେବ, ସେଥିପାଇଁ ଆମେ ଗୋଟେ 24 ଘଣ୍ଟାର ଟାଇମ୍ ନେଇଥାଉ ସାର୍, ତ ଯାହା ବି ପ୍ରୋବ୍ଲେମ୍ ହେଲା ମାଇନର ପ୍ରୋବ୍ଲେମ୍ ଆମେ 24 ଘଣ୍ଟା ଭିତରେ ତାକୁ ସର୍ଟ ଆଉଟ୍ କରିଦେଉ ସାର୍। ଯେହେତୁ
ସେମିତି କିଛି ରିକ୍ୱାୟାରମେଣ୍ଟ ନାହିଁ ସାର୍, ସମସ୍ତେ ନିଜ ନିଜ ଘରେ ମେସିନ୍ ପକାଇକି ଚଲାଉଛନ୍ତି, ତା ପାଇଁ କିଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଆପଣଙ୍କୁ ଦରକାର ନାହିଁ, କୌଣସି ହଇରାଣ ହେବାର ନାହିଁ ସାର୍। ଅଫର୍ ତ ସବୁବେଳେ ହିଁ ରହୁଥାଏ, ଆମର ତ ପର୍ବପର୍ବାଣି ରାଜ୍ୟ, ସବୁବେଳେ ଅଫର୍ ରହୁଥାଏ। ବାସ୍ ଯାହା ବି ଯେତେବେଳେ ବି ପ୍ଲାନ୍ କରୁଛନ୍ତି, ଥରେ କଲ୍ କଲେ କ'ଣ ଅଫର୍ ସେତେବେଳେ ଅଛି ଆପଣଙ୍କୁ କୁହା ହେଇଯିବ ସାର୍। ତାକୁ ଛାଡ଼ିକି ୟାର ତ ସବୁଠୁ ଭଲ ଜିନିଷ ହେଉଛି କି ଯେହେତୁ ଆପଣ ପ୍ରଡକ୍ସନ୍ଟା କମ୍ପାନୀକୁ ହିଁ ବିକ୍ରି କରିଦେଉଛନ୍ତି, ତ ବାହାରେ କେଉଁଠି ବୁଲିକି ବିକ୍ରି କରିବାକୁ ପଡ଼ୁନି, ସେଥିଲାଗି କଷ୍ଟମର୍ ବେଶୀ ପ୍ରଫିଟେବୁଲ୍ ହେଉଛନ୍ତି। ଆମର ଅଫିସ୍ ତ ଆପଣଙ୍କର ପୁରା ଭୁବନେଶ୍ୱର ବାଣୀବିହାର ଛକ ଉପରେ ଅଛି ଆଜ୍ଞା, ମେଟ୍ରୋ ହାଉସ୍ର 5 ଫ୍ଲୋର୍ ପୁରା ଛକ ଉପରେ ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ। ଆପଣ ଆସନ୍ତୁ, ଦେଖିବେ, କଥା ହେବେ, ମେସିନ୍ ଫେସିନ୍ ଦେଖାଦେଖି କରିବେ, ଭଲ ଲାଗିଲେ ତାପରେ ଆଗକୁ ପ୍ଲାନ୍ କରିବେ। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଆମେ କନଜ୍ୟୁମର ମାନଙ୍କ ସହିତ ମଧ୍ୟ କଥା ହେଲୁ, କେମିତି ଭାବରେ ତାଙ୍କର ସିଏ ଅଗରବତୀ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ତ ଯେଉଁମାନେ ନିଜେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ଗଣପତି ଏଣ୍ଟରପ୍ରାଇଜ୍କୁ ଆସନ୍ତୁ ଆଉ ନିଜର ବିଜନେସ୍ ଷ୍ଟାର୍ଟ କରନ୍ତୁ। ରହୁଛୁ, ନମସ୍କାର।